ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଆଠଗଡ଼ବାସୀ। ସରକାରୀ ତଥ୍ୟ ଅନୁସାରେ ଆଠଗଡ଼ ଡାକ୍ତରଖାନା ପାଇଁ ଆବଶ୍ୟକ 54 ଜଣ ଡାକ୍ତରଙ୍କ ମଧ୍ୟରୁ 17 ଜଣ ଡାକ୍ତର ଥିବାବେଳେ ସେମାନଙ୍କ ମଧ୍ୟରୁ ମାତ୍ର 12 ଜଣ କର୍ତ୍ତବ୍ୟରତ ଅଛନ୍ତି। ବାକି 5 ଜଣ ଡାକ୍ତର ଉଚ୍ଚଶିକ୍ଷା ଏବଂ ଡେପୁଟେସନରେ ଯାଇଥିବା ବେଳେ ଆଠଗଡ଼ ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହେଉଛି। ଦୀର୍ଘ ଦିନ ଧରି ଏଠାରେ ଭେଷଜ ଓ ଶଲ୍ୟ ବିଭାଗର ଡାକ୍ତର ନଥିବା ଯୋଗୁଁ ଅଧିକାଂଶ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଏଭଳି ସ୍ଥିତିରେ ଆଠଗଡ଼ ଡାକ୍ତରଖାନାରେ ଥିବା ରୋଗୀ କଲ୍ୟାଣ ସମିତିର ଭୂମିକା ଉପରେ ପ୍ରଶ୍ନ ଉଠାଇଛି ଆଠଗଡ଼ ବିଜେପି। ଏହି ପ୍ରସଙ୍ଗକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ ଗତ 21 ତାରିଖରେ ଆଠଗଡ଼ ଡାକ୍ତରଖାନା ଅଧୀକ୍ଷକ ଡାକ୍ତର ବିଜୟ କୁମାର ମିଶ୍ରଙ୍କ ସହ ମତାନ୍ତର ହୋଇଥିଲା। ପ୍ରତିବାଦ ସ୍ୱରୂପ ଆଠଗଡ଼ ଡାକ୍ତରଖାନାର ସମସ୍ତ ଡାକ୍ତରଙ୍କ ସହିତ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ସେମାନେ ମୋତେ କହିଲେ ଗୋଟେ ପିଲା ବର୍ନ ପିଲା, ତାର ମୁହଁ ପୋଡ଼ିଯାଇଛି, କିନ୍ତୁ ପ୍ରକୃତରେ ସେ ପୋଡ଼ା ଘା ନୁହଁ, ସେ ଗୋଟେ ସ୍କିନ୍ ଡିଜିଜ୍, ତାକୁ କହନ୍ତି ଏକ୍ସଟେନ୍ସିଭ୍ ଇମ୍ପେଟାଇଗୋ। ହିଟ୍ଷ୍ଟ୍ରୋକ୍ ରୁମ୍ରେ ରହିବା କି ଏସି ରୁମ୍ରେ କହିବା ରହିବା କିଛି ପ୍ରଯୁଜ୍ୟ ନୁହଁ। ଆମକୁ ପଚାରିଲେ ଏଇ ୱାର୍ଡ଼ରେ ଏସି କାହିଁକି ନାହିଁ, ସେଇଟା ମୋର ପରିସରର ବାହାରେ, ସେଇଟା GDAC ଲଗାଇ ପାରିବ, ଆଉ ମୁଁ ଅସମୟରେ ମୁଁ କେମିତି ହିଟ୍ଷ୍ଟ୍ରୋକ୍ ରୁମ୍ ଖୋଲିକିରି ସାଧାରଣ ବ୍ୟକ୍ତିଙ୍କୁ ରଖିବି ସେଠି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ ବାରିକ। ଡାକ୍ତରଖାନାରେ ଅବ୍ୟବସ୍ଥା ସମ୍ପର୍କରେ ସେ କେବଳ ଡାକ୍ତର ମିଶ୍ରଙ୍କୁ ପଚାରିଥିଲେ, ଏ ସମ୍ପର୍କରେ ସେ ରାଜ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇବେ ବୋଲି କହିଛନ୍ତି। ଏଭଳି ଏକ ସାଧାରଣ ଘଟଣାକୁ ଆଠଗଡ଼ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରରୋଚନାରେ ତିଳକୁ ତାଳ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ବିଜୟ ମିଶ୍ର କିଭଳି ଭାବରେ ଯେ ରୋଗୀ କଲ୍ୟାଣ ସମିତିର ଯେ ମେମ୍ବର ଅଛନ୍ତି ତା ବାଇକ୍ରେ କିଭଳି ଭାବରେ ମୋ ପାଖକୁ ଆସିଲେ, ତେଣୁ ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୟ ମିଶ୍ର ଏଜେଣ୍ଟ ସାଜିଛନ୍ତି। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଯାଉଛୁ ଚିଫ୍ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଓମ୍ସାର ପ୍ରେସିଡେଣ୍ଟଙ୍କୁ ଦେଖା କରି ଚିଠି ଦେବୁ, ଏବଂ ତାଙ୍କୁ ଯଦି ବିଜୟ ମିଶ୍ର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆଗାମୀ ଦିନରେ ଏହା ତାକୁ ଆନ୍ଦୋଳନ ଭାବେ ପରିଣତ ହେବାକୁ ଯିବ। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ରୋଗୀ ସେବା ବିପର୍ଯ୍ୟସ୍ତ ଏବଂ ଡାକ୍ତରଖାନାରେ ଅନେକ ସମସ୍ୟା ଲାଗି ରହିଛି। ଉପଖଣ୍ଡ ଚିକିତ୍ସା ଅଧିକାରୀ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଡାକ୍ତରଖାନାରେ ବିଜେଡି ଏଜେଣ୍ଟ ଭଳି କାମ କରୁଥିବା ଅଭିଯୋଗ ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।